ପୁଅର ଚିକିତ୍ସା ପାଇଁ ମାର ହାତ ପକାଇ ଆକୁଳ ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ପଞ୍ଚାୟତର ଅହମ୍ମଦପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଛାତିଥରା କାହାଣୀ। କେବେ ବି ଦେଖିଲେ ଅଶ୍ରୁଳାଏ ନ କାନ୍ଦିଲେ ରହିପାରିବେନି ଆପଣ। ଅହମ୍ମଦପୁରରେ ରଞ୍ଜିତ ମଲ୍ଲିକଙ୍କ ପୁଅ ସତ୍ୟବ୍ରତ ମଲ୍ଲିକ, ବୟସ 12 ବର୍ଷ। ପିଲାଟି ଷଷ୍ଠ ଶ୍ରେଣୀରେ ଶିକ୍ଷାରତ। ହେଲେ ଈଶ୍ୱରଙ୍କ ବିଚାର ସବୁ ଓଲଟା। ପିଲାର ଭବିଷ୍ୟତ ତିଆରି କରିବା ଆଗରୁ ଭଗବାନ ଦାଉ ସାଜିଲେ, ଛଡ଼ାଇ ନେଲେ ତା ସ୍ୱପ୍ନ, ଅନ୍ଧକାର କରିଦେଲେ ତା ଭବିଷ୍ୟତ। ଯେଉଁ ସମୟରେ ହସି ଖେଳି ବୁଲିବା କଥା, ଏବେ ସେ ମରଣ ସହିତ ଖେଳୁଛି। ଫୁସଫୁସ ଛିଦ୍ର ହେବା ଫଳରେ ଭୟଙ୍କର ଯନ୍ତ୍ରଣାରେ ସେ ସାମ୍ନା କରୁଛି। ସେହି ଯନ୍ତ୍ରଣା ସମୟଟି ଏତେ ହୃଦୟ ବିଦାରକ ଯେ କେହି ବି ନ କାନ୍ଦି ରହିପାରିବେନି। ସତ୍ୟର ବାପା ଜଣେ ଦିନ ମଜୁରିଆ। ସମ୍ଭାଳି କହିଲେ ସରକାରଙ୍କର ଦୁଇ ମୁଠା ଚାଉଳ, ନା ଅଛି କୁଡ଼ିଆ, ନା ଅଛି ବିଜୁ ପକ୍କା ଘର। ତିନି ପ୍ରାଣୀ କୁଟୁମ୍ବଙ୍କ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଯେଉଁ ଜାଗାରେ ଏବେ ସେ ବସସ୍ଥାନ, ସେଠି ପଶୁ ବି ରହିପାରିବେ ନାହିଁ। ଯାହାର ମୁଣ୍ଡ ଉପରେ ଛପର ନାହିଁ, ପଲିଥିନକୁ ଭରସା କରିଛି, ସେଠି ପୁଅକୁ ଭଲ କରିବା ସ୍ୱପ୍ନ ଭଳି ଲାଗୁଛି। ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗୋଟିଏ ମା ତା ପିଲାକୁ ଭଲ କରିବାକୁ ଛାତି ଫିଟାଇ କାନ୍ଦୁଛି। ତା ଆଖିର ଲୁହ ନିଶ୍ଚିତ ପ୍ରମାଣ କରୁଛି ସେ କେତେ ଭଲରେ ଅଛି। ପୁଅକୁ ବଞ୍ଚାଇବା ପାଇଁ ଘର ଘର ବୁଲି ଭିକ୍ଷା କରୁଛି। ଯୋଉ ଜାଗାରେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ, ସେଠି ସମୁଦ୍ରକୁ ଶଙ୍ଖେ। ତେଣୁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଆମର ଟାଇମ୍ ଇଟ୍ ଓଡ଼ିଶା ମାଧ୍ୟମରେ ସମସ୍ତଙ୍କୁ ଆକୁଳ ନିବେଦନ କରୁଛୁ, ଏହି ପିଲାଟିର ଆଶୁ ଆରୋଗ୍ୟ ପାଇଁ ଆକାଉଣ୍ଟ ନମ୍ବର 3751 933 5742, ଷ୍ଟେଟ୍ ବ୍ୟାଙ୍କ ଶାଖା ଏସ୍ବିଆଇ, ଆଇଏଫ୍ଏସ୍ସି କୋଡ୍ ଯାହା ରହିଛି SBIN0002039ରେ କିଛି ସାହାଯ୍ୟ ଅର୍ଥ କଲେ ପିଲାଟି ଆରୋଗ୍ୟ ହେବ ସଙ୍ଗେ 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 ତାର ପୁଣି ଥରେ ପରିବାର ସହିତ ତାର ହସ ଫୁଟି ଉଠିବ। ଏହି ଆକୁଳ ନିବେଦନଟି ଦୟାକରି ଆପଣଙ୍କର କିଛି ଅର୍ଥରେ ଏ ପିଲାଟି ନୂତନ ଜୀବନ ପାଇପାରିବ ଏବଂ ଏହି ପରିବାର ହସି ଉଠିବ। ମୁଁ ବିଡିସି ଅବଦଲପୁର ପଞ୍ଚାୟତର ସମିତି ସଭ୍ୟା। ନାଁଟା କ'ଣ କହିଲେ? ମିନତୀ ମଲ୍ଲିକ। ଆପଣ ଯେଉଁ ପିଲାର ଯେଉଁ ଅବସ୍ଥା ବର୍ତ୍ତମାନ ଆପଣଙ୍କ ପଞ୍ଚାୟତ ଭିତରେ, ଏ ତ ଆପଣଙ୍କ ଦୃଷ୍ଟିଗୋଚର ବି ହେଇଥିବ। ଆଜ୍ଞା। ଆପଣ କ'ଣ କହିବେ? ସେ ପିଲା ସମ୍ପର୍କରେ କ'ଣ କହିବେ? ସେ ଛୋଟବେଳୁ ତାର ହାର୍ଟ ପ୍ରୋବ୍ଲେମ୍। ସେ ବହୁତ ବଡ଼ ବଡ଼ ମେଡ଼ିକାଲ ଯାଇଛି, କିଛି ବି ମାନେ ସଫଳତା ପାଉନି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ ହେଲେ ସେ ନିଜେ ପିଲାଟି ବଞ୍ଚି ଯାଇପାରିବ। ଆଉ ମୋ ତରଫରୁ ମୁଁ ବହୁତ ତାକୁ ବି ସାହାଯ୍ୟ ହେଇଛି, ଆଗାମୀ ଦିନରେ ବି ସାହାଯ୍ୟ ହେବାକୁ ଚାହୁଁଛି। ଗାଁର ମୁଁ ଜଣେ ସୋସିଆଲ ୱାର୍କର। ଏଇ ଯେଉଁ ପିଲା ବାବଦରେ, ଯେଉଁ ପିଲା ଦେହ ଅସୁସ୍ଥ, ଏ ପିଲା ବାବଦରେ ଆପଣ କ'ଣ କହିବେ? ସର୍ବପ୍ରଥମେ ଆପଣ ଏଠାରେ ଉପସ୍ଥିତ ହୋଇଥିବାରୁ ସୁଲତା ମଲ୍ଲିକ। କ'ଣ ହେଇଛି ମା ପୁଅର ଅସୁବିଧା? ତାର ହାର୍ଟର ପ୍ରୋବ୍ଲେମ୍ ଅଛି। ତେଣୁକରି ମୁଁ ବହୁତ ଜାଗା ମେଡ଼ିକାଲ ନେଇ ସାରିଲିଣି। କେଉଁ କେଉଁ ମେଡ଼ିକାଲ ସବୁ ଯାଇଛ? ପଣ୍ଡିଚେରୀ ନେଇଛି, ହ୍ୱାଇଟଫିଲ୍ଡ ବାଙ୍ଗଲୋର ନେଇଛି, ଶିଶୁ ଭବନ ନେଇଛି, ଏସ୍ ନେଇଛି, କଟକରେ ବି ଘରେ ପ୍ରାଇଭେଟ୍ ମେଡ଼ିକାଲ ସବୁ ଚିକିତ୍ସା କରୁଛି। ଟଙ୍କା ଟଙ୍କା ଦେଇ ମୋ ଛୁଆକୁ ଆରୋଗ୍ୟ କରିଦିଏ। ନବୀନ ସରକାର, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆକୁ ମୋତେ ତମେ ଧ୍ୟାନ ଦିଅ। ଆପଣ ଚାହିଁବେ ଯଦି ମୋ ଛୁଆ ଜୀବନ ଦାନ ପାଇବ। ଆମ ଗାଁରେ ଏମିତି ଅଭାବନୀୟ ଏକ ଘଟଣା ଘଟିଛି, ଆମ ନଜରକୁ ଏବେ ଏବେ ଆସିଛି। ତାଙ୍କର ପରିସ୍ଥିତି ଆପଣ ଯେଉଁ ଢଙ୍ଗରେ ଦେଖିଲେ, ଆମକୁ ବି ବହୁତ ଦୁଃଖ ଲାଗୁଛି। ରଶ୍ମିଲତା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ଜଣେ ଗରିବ ଖଟିଖିଆ ମଜୁରିଆ ଲୋକ। ତା ପିଲା 11 ବର୍ଷର ହୋଇଥିଲେ ମଧ୍ୟ ଯେତେବେଳେ ତାକୁ 7 ମାସ ହେଇଥିଲା, ତାର 5 ଏମ୍ଏମ୍ରୁ ଫୁସଫୁସରୁ ଗୋଟେ କଣା ଦେଖାଯାଉଥିଲା। ସେ କଣା ବର୍ତ୍ତମାନ 11 ବର୍ଷ ଭିତରେ 11 ଏମ୍ଏମ୍ରୁ 15 ଏମ୍ଏମ୍ ବଢ଼ି ଚାଲିଛି। ବଡ଼ ଦୁଃଖର ବିଷୟ ହେଇକି ଯେ ରଶ୍ମିଲତା ମଲ୍ଲିକ ପ୍ରତି ଗାଁରେ ସର୍ଜରୀ କେସ୍ରେ ସେ ଉପନୀତ ହୋଇପାରିବ ବା ଉନ୍ନତି କରିପାରି ପିଲାଟି ଭବିଷ୍ୟତ ରହିବ। ମୁଁ ଏତିକି କେବଳ କାମନା ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍।